वेलकम टू प्रशिक्षण साथी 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 साथी। ସମସ୍ତଙ୍କୁ ନମସ୍କାର। ଯୀଶୁଙ୍କ ଠାରେ ଥିବା ପ୍ରତ୍ୟେକ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ଖୁସିରେ, ଆନନ୍ଦରେ ଆଉ ସଦା ପ୍ରଭୁଙ୍କ ଠାରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆସନ୍ତୁ ଆଜି ଆମେ ଗୋଟେ ବିଷୟ ଶିଖିବା, ତାହା ଲେଖାଯାଇଛି ଆଦି ପୁସ୍ତକ ଏକୋଇଶ ପର୍ବ। ଏକୋଇଶ ପର୍ବ ପୁରା ଆପଣ ପଢ଼ିଲେ ଭଲ ଭାବରେ ଏହି ଘଟଣାକୁ ଆପଣ ଜାଣିପାରିବେ। ବିଶେଷ ଭାବରେ ଆଦି ପୁସ୍ତକ ଏକୋଇଶ ପର୍ବ ସତର ଅଠର ଉଣେଇଶ କୋଡ଼ିଏ ଆପଣ ପଢ଼ିଲେ ଜାଣିପାରିବେ। ହାଗାରଙ୍କ ବିଷୟରେ ଆମେ ସେଠି ଭଲ ଭାବରେ ଜାଣିପାରିବା। କେତେବେଳେ ହାଗାରଙ୍କର ପୁଅ ଇସ୍ମାଏଲ ସେ ସାରିଙ୍କର ପୁଅ ଇସାକକୁ ପରିହାସ କଲେ, ସେତେବେଳେ ସାରି କ'ଣ କଲେ? ହାଗାର ଏବଂ ହାଗାରଙ୍କର ପୁଅ ଇସ୍ମାଏଲ ଦୁଇ ଜଣଙ୍କୁ ବାହାରେ କରିଦେଲେ। ନାଇଁ, ଆଉ ତୁମେ ମୋର ଘରେ ରହିପାରିବ ନାହିଁ, ତୋର ପୁଅ ମୋର ପୁଅକୁ ପରିହାସ କରୁଛି, ଆମେ ଗୋଟେ ପରିବାର ସହିତ ଆମେ ଗୋଟେ ଜାଗାରେ ରହିପାରିବା ନାହିଁ, ତୁ ଯା ବୋଲି ପଠାଇ ଦେଲେ। ସେତେବେଳେ ହାଗାର ଇସ୍ମାଏଲକୁ ନେଇକି କେତେବେଳେ ଯାଉଥିଲେ ପ୍ରାନ୍ତରରେ ଯାଉଥିଲେ, ସେତେବେଳେ ସେ ହାଗାର ଏବଂ ଇସ୍ମାଏଲକୁ ଖାଇବା ପାଇଁ ପିଇବା ପାଇଁ କିଛି ମିଳିଲା ନାହିଁ। ସେମାନେ କେତେ ନେଇକି ଯାଇଥିଲେ ରାସ୍ତାରେ ଖାଇବା ପାଇଁ, ସବୁ ସରିଗଲା। ତାଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଏବେ ଖାଇବା ପାଇଁ ଖାଦ୍ୟ ନାହିଁ। ହେଲେ ଚାଲୁ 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 ଆଉ ବହୁତ ହାଲିଆ ହେଇଗଲେ। ଇସ୍ମାଏଲର ପରିସ୍ଥିତି ଏମିତି ହେଲା, ସେ ଏବେ ମରିବା ଅବସ୍ଥାକୁ ହେଇଗଲେ। ସେ ହାଗାର ବହୁତ ଦୁଃଖିତ, ଇସ୍ମାଏଲ ଆଉ ଆଗକୁ ଯାଇପାରୁନାହାନ୍ତି। ହେଲେ ହାଗାରଙ୍କୁ ବହୁତ ଦୁଃଖ, ସେ ହାଗାର ବହୁତ ଦୁଃଖ କଲେ, ଏବେ ମୁଁ କ'ଣ କରିବି? ମୋର ପୁଅ ଆଉ ଚାଲିପାରିବ ନାହିଁ, ଆଉ ହିଟିଆକ ରହିଲେ ମରିଯିବ, ତାକୁ ଖାଇବା ପାଇଁ ମୁଁ କିଛି ଦେବାର ଅଛି, ହେଲେ ଖାଇବା ଜିନିଷ ତ ଏଠି ମିଳେ ନାହିଁ, ଏଠି ପାଣି ମିଳେ ନାହିଁ, ମୁଁ କାହାକୁ ଡାକିବି? କିଏ ମୋତେ ଆସିବ ସାହାଯ୍ୟ କରିବ? ଏ ପ୍ରାନ୍ତରରେ ମୁଁ କାହାର ପାଖରେ ସାହାଯ୍ୟ ପଚାରିବି? ହେଲେ ବିଭିନ୍ନ ପ୍ରକାର ଚିନ୍ତା ହାଗାର ସହିଲେ ସହିଲେ ତାପରେ ସହିପାରିଲେ ନାହିଁ। ସେ ପୁଅକୁ ଗୋଟେ ଜାଗାରେ ଛାଡ଼ିଦେଲେ, ଆଉ ଟିକେ ଦୂରକୁ ଯାଇ ସେ କ'ଣ କଲେ? କାନ୍ଦିଲେ। ବାଇବେଲରେ ଲେଖାଯାଇଛି, ଆପଣ ପଢ଼ନ୍ତୁ ଏକୋଇଶ ପର୍ବ, ସେ ଦୂରରେ ଯାଇକି କାନ୍ଦୁଛନ୍ତି ତାଙ୍କର ପୁଅ ବିଷୟରେ ଚିନ୍ତା। ନାଇଁ, ମୋର ପୁଅ ଏବେ ମରିଯିବ, ତାକୁ ଖାଇବା ପାଇଁ କିଛି ନ ଦେଲେ ସେ ମରିଯିବ, ବଞ୍ଚିବ ନାହିଁ, ମୁଁ କେମିତି ସମ୍ଭାଳିବି? ମୋର ପୁଅ ମୋର ଆଖି ସାମ୍ନାରେ ମରିବାଟା ମୁଁ କେମିତି ସମ୍ଭାଳିବି? ମୁଁ ସମ୍ଭାଳି ପାରିବି ନାହିଁ ବୋଲି ଦୂରରେ ଯାଇକି କାନ୍ଦିଲେ। ମୋର ପ୍ରିୟ ଭଉଣୀମାନେ, ଆଜି ଅନେକ ପରିବାରରେ ସ୍ତ୍ରୀମାନେ କାନ୍ଦୁଛନ୍ତି ନିଜର ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ, ପରିବାରରେ ଅଭାବ, ଦୁଃଖ, କଷ୍ଟ ସମ୍ଭାଳିବା ସବୁ ପାଇଁ ଦୁଃଖରେ କ'ଣ କରୁଛନ୍ତି? କାନ୍ଦୁଛନ୍ତି ନାହିଁ କି? ଆମେ ବି ବେଳେବେଳେ ଆମର ଦୁଃଖ ଅଧିକ ହେଇଯାଉ, ସେତେବେଳେ ଆମର ଆଖିରୁ ଅଟୋମେଟିକ୍ ଆଶ୍ରୁଜଳ ଆସେ। ସେ ହାଗାର ବି କାନ୍ଦିଲେ, ମାତ୍ର ହାଗାର କାନ୍ଦନା ପରମେଶ୍ୱର ଶୁଣିଲେ। ମୋର ପ୍ରିୟ ଭଉଣୀମାନେ, ଦୂତ ପରମେଶ୍ୱରଙ୍କ ଠାରୁ ଦୂତ ଜଣେ ପଚାରିଲେ, ହାଗାର କ'ଣ ହେଲା ତୋତେ? ଭୟ କର ନାହିଁ। ହେଲେ ପରମେଶ୍ୱର ଜାଣିଲେ ହାଗାରଙ୍କର ଭିତରେ ସେ ଭୟ ଥିଲା, ମୋର ପୁଅକୁ କ'ଣ ହେଇଯିବ କି? ତାକୁ କିଛି ମିଳିବ ନାହିଁ କି ଖାଇବା ପାଇଁ? ତାହା ଭୟ। ପରମେଶ୍ୱର କହିଲେ, ଭୟ କର ନାହିଁ। ଆଜିକାଲି ପରିବାର ବିଷୟରେ ଅନେକ ସ୍ତ୍ରୀମାନେ ଆମେ ଭୟରେ ଅଛୁ, ଭୟ କରନ୍ତୁ ନାହିଁ। ବାଇବଲ ଏହି ପ୍ରକାର ଶିଖି ଆମକୁ ଦେଉଛି, ଭୟ କରିବାକୁ ଆବଶ୍ୟକ ନାହିଁ ମୋର ପ୍ରିୟ ଭଉଣୀମାନେ, ଆଉ ଲୋକମାନଙ୍କ ସାମ୍ନାରେ ଯାଇକି କାନ୍ଦନ୍ତୁ ନାହିଁ, କେବଳ ସର୍ବଶକ୍ତିମାନ ପରମେଶ୍ୱରଙ୍କର ସାମ୍ନାରେ କାନ୍ଦନ୍ତୁ, ଆପଣଙ୍କର କାନ୍ଦନାକୁ ନିଶ୍ଚୟ ପ୍ରଭୁ ଉତ୍ତର ଦେବେ। ହାଗାରଙ୍କର କାନ୍ଦନାର ଉତ୍ତର ପ୍ରଭୁ ଦେଲେ, ଭୟ କର ନାହିଁ, ତୁମ ପୁଅ ପାଇଁ ତୁମେ କାନ୍ଦୁଛ ମୁଁ ଜାଣିଛି। ହେଲେ ସେ ପୁଅର ସ୍ୱରକୁ ପରମେଶ୍ୱର ଶୁଣିଅଛନ୍ତି, ସେ ସାହାଯ୍ୟ କରିବେ। ଆପଣ ଯେଉଁ ବିଷୟ ପାଇଁ କାନ୍ଦୁଛନ୍ତି, ନାହିଁ ବହୁତ ଦିନ ଧରି ମୁଁ କାନ୍ଦୁଛି, ମୋତେ ସାହାଯ୍ୟ ମିଳୁନାହିଁ, ମୋର ସ୍ୱାମୀ ବଦଳିବା ପାଇଁ ମୁଁ ବହୁତ ଦିନ ମୁଁ କାନ୍ଦୁଛି, ନାହିଁ ମାତ୍ର ବଦଳୁ ନାହାନ୍ତି, ମୋର ପିଲାମାନଙ୍କ ପାଇଁ କାନ୍ଦୁଛି ମାତ୍ର କିଛି ମୁଁ ସେମାନେ ବି ବଦଳୁ ନାହାନ୍ତି, ହଁ ମୋର ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ କାନ୍ଦୁଛି ମାତ୍ର କିଛି ହେଉନାହିଁ। ନାହିଁ ମୋର ପ୍ରିୟ ଭଉଣୀମାନେ, ଆପଣ ଯେଉଁ ବିଷୟ ପାଇଁ ପରମେଶ୍ୱରଙ୍କର ସାମ୍ନାରେ କାନ୍ଦୁଛନ୍ତି, ସେ ତାହାର ଉତ୍ତର ପ୍ରଭୁ ନିଶ୍ଚୟ ଦେବେ। ମୋର ଅନୁଭବରୁ ମୁଁ କହୁଛି, ଲୋକମାନଙ୍କର ସାମ୍ନାରେ କାନ୍ଦନ୍ତୁ ନାହିଁ, ସେ ଅଭ୍ୟାସ ଆମ ପାଖରେ ନଥାଉ, ଆମକୁ ଦରକାର ନାହିଁ, କେବଳ ସର୍ବଶକ୍ତିମାନ ପରମେଶ୍ୱରଙ୍କର ସାମ୍ନାରେ କାନ୍ଦିବା।
हागार केवल कांदिले से परमेश्वर को डाकिले नहीं परमेश्वर सब प्रतीक हागार तार संधान से हागार पसरी गले देखो केवल कांदिले दुख रे क्लेश रे से जदि काली कांदिबा गोटे स्त्री के प्रभु एमती साहय करेंगे तांकर नाम दोरी आम डाकी कांदिबा हेले कहीं प्रभु आमको साहय करेंगे ना अधिक प्रभु आमको साहय करेंगे प्रभु शुणिले आगारंकर आगे को प्रभु खोलिले से आगार केतेबेले खोलिले केतेबेले से आगार से पानी को देखि पारले पानी को भर्ती कर तार पुओ को आनिकी देले से पुओ बंचिला देखो तो आज अनेक प्रकार विषय परिवार रे कांदुचु गोटे स्त्री मते कहिबे देखते एवं केते वर्ष हला मोर स्वामी को मुझे कही ताकी गली मंडली आसवापी मुझे कहूँ हेले भी ताके आसु नहांती केते कहले भी मंडली आसबे ना निराश होंतु ना कही निराश होंतु ना केते वर्ष धरी आपण सब सहिले तो प्रभु शक्ति देइचंती आउरी प्रभु शक्ति देबे सहिबापी निश्चय प्रभु साहय करेंगे निश्चय गोटे दिन तक बदल मुझे कहे आज जो स्त्री आपड़ कादुं आपण स्वामी ना मोर स्वामी शरीर एमती गोटे समस्या रोग प्रभु आपण स्वामी को सुस्थ करेंगे कांदुं प्रभु सामने कांदी प्रार्थना करूँ जदि पाने कथा मानु ना मन इच्छा जाऊँच प्रभु सुनिबे निश्चय प्रभु साहय करेंगे पिला भविष्य मोर पिलार विवाह हो ना मोर पिला पाठ पढ़ी घरे अच्छी काम मिलूना भय करना आप जो विषय कादुंच से विषय को प्रभु जानी आगार को सेमती कहले ना इस्माइल स्वर को परमेश्वर शुनी कहले आज आप जो विषय कादुं से विषय को परमेश्वर जानी से निश्चय आप साय करेंगे मत साय करेंगे आम समस्ते प्रभु निकटवर्ती हवा प्रभु सब दुख कष्ट को आम जन सामान जथेष टाइम प्रभु कौन करेंगे आपन मत साय करेंगे हागार को साय कले मोर प्रिय भौणी मैंने से इस्माइल के बुंजिले तार वंश को प्रभु बहुत आशीर्वाद कले आज आपण द्वारा आपण पर प्रभु आशीर्वाद करेंगे मोर द्वारा मोर पर प्रभु आशीर्वाद करेंगे प्रभु सामने कांदु प्रभु सब दुख कष्ट को जन दिंतु सब ढाली दिंतु आपण अश्रु झोल को प्रभु सामने दिंतु प्रभु निश्चय उत्तर देवे जी निराश हो जाए कि बहुत दिन धरी मोर जीवन में छोट बयस कांदी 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 ए मोर आखिरे अश्रु झोल भी नहीं बोली कौन कि नहीं प्रभु निश्चय उत्तर देवे निराश हूँ ना प्रभु आपण सहवर्ती परमेश्वर जो परमेश्वर प्राणर में कु जहाँ पानी मिलवर असंभव कु जहाँ खाद्य मिलवर असंभव से जहाँ प्रभु जहाइले आज आप असंभव बोली भावुं कि ना ही मोर स्वामी एमती आगे आउ क्या सुधारे ना आरो पाने से आगे मुझदेवि ना हेल्ले मोर पर एमती समस्या अभाव ना ये दूर अभाव दूर हम नहीं भावुं कि असंभव बोली भावुं कि ना मोर प्रिय भौणी मैंने असंभव को संभव करवा परमेश्वर मोर परमेश्वर से निश्चय आमको साहय करेंगे आप निराश हूँ ना कु जहाँ असंभव था से जहाँ प्रभु पाणी दे बचाइले से आगर केते पाटी को डाकिले भी कहीं भी आसी ना जे जहाँ को परमेश्वर आकाशर ताक उत्तर दे आपड़ जदि थकिया गले कि मुझे साहय मांगिले किए भी मत साय कले ना मोर स्वर को किए भी शुणिले ना मुझे एकला कांदुची बोली जब आप भावुं कि प्रभु अच्छा से आकाशर आपण को उत्तर देवे से स्वर्गर आपण प्रार्थनार प्रतिफल प्रभु देवे आपणकर कांदना आपणकर असुर जलर उत्तर प्रभु निश्चय देवे मोर प्रिय भौणी मैंने आदि पुस्तक तार एक पर्व आप पढ़ु आप जानपारे सदा प्रभु कहले भय कर ना प्रभु समस्त को साय करवा परमेश्वर ताक आम डाकु न डाकु मात्र से ही आमको साय करेंगे विश्वास करवा विश्वास नक समस्त को से साय करवा परमेश्वर ताकर निकटवर्ती आम होगा सामने आम कांदी कांदी सब विषय आम कह प्रभु निश्चय आमको साय करेंगे मोर प्रिय भौणी मैंने आसतु आम आखि बुझा प्रार्थना करवा जीवित परमेश्वर आम प्रार्थना करू बापा आम जीवन में आम अंधरस्तरे प्रभु या दुख कष्ट को आप जानी प्रभु आम जानु बापा आपण आमर असुर जल पचवा परमेश्वर
ଆମର ଅଶ୍ରୁ ଜଳର ଉତ୍ତର ଦେବା ପରମେଶ୍ୱର ବାପା ପ୍ରଭୁ, ଏହି ପ୍ରକାର କାନ୍ଦୁଥିବା ପ୍ରତ୍ୟେକ ଭଉଣୀମାନଙ୍କର ଅଶ୍ରୁ ଜଳକୁ ଆପଣ ପୋଛି ଦିଅନ୍ତୁ ପ୍ରଭୁ। ତାଙ୍କେ ଯେଉଁ ବିଷୟ ଅସମ୍ଭବ ବୋଲି ଭାବୁଛନ୍ତି ତାହା ତାଙ୍କର ଜୀବନରେ ସମ୍ଭବ ହେଉ ଯୀଶୁଙ୍କ ନାମରେ ବୋଲି ପ୍ରାର୍ଥନା କରୁ। ସମସ୍ତଙ୍କୁ ଆପଣଙ୍କ ଅର୍ଥରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆଉ ସମସ୍ତଙ୍କୁ ଧନ୍ୟବାଦ। ମୁଁ କହିଲା ଭଳିଆ ଏଇଟା ଗୋଟେ ସ୍ତ୍ରୀ ଗଲେ ସେୟାର କରନ୍ତୁ, ଆମେ ସମସ୍ତେ ମିଳିମିଶି ଶିଖିବା, ଆମ ଦ୍ୱାରା ଆଉ କେତେଟା ସ୍ତ୍ରୀମାନେ ଆଶୀର୍ବାଦ ପାଆନ୍ତୁ। ଆମ ଟ୍ରେନ୍ ଅଫ୍ ଫ୍ରମ୍ ଆଇଏମ୍ଏସ୍। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆସନ୍ତା ସପ୍ତାହ ଆମେ ସମସ୍ତେ ମିଶିବା। ବାଏ ବାଏ।